ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ରେଡ଼ି ହେଇ ମା ଆଉ ମୁଁ ବାହାରି ପଡ଼ିଲୁ ମୋ ମାମୁଁ ଘରକୁ, କାହିଁକି ନା ଆଜି ମୋ ମାମୁଁ ଘରେ ଥିଲା ଗୋଟେ ଖାସ୍ ଦିନ। ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ମୋ ମାମୁଁ ଘରେ ମନ୍ଦିର ପ୍ରତିଷ୍ଠାର 3 ବର୍ଷ ପୂର୍ତ୍ତି ହେଲା, ତ ସେଥିପାଇଁ ଗୋଟେ ଯଜ୍ଞର ଆୟୋଜନ ହେଇଥିଲା। ସେଇଥିପାଇଁ ମା ଆଉ ମୁଁ ବାହାରି ପଡ଼ିଲୁ ମନ୍ଦିରକୁ। ଦେଖୁନାହାନ୍ତି, ମନ୍ଦିରରେ ମୋର ଜଣେ ସୁନ୍ଦରୀ ଆଈ ଆଉ ଜଣେ ମାଉସୀ ବସି କେମିତି ମାଳ ଗୁନ୍ଥୁଛନ୍ତି। ମନ୍ଦିର ଭିତରକୁ ଯାଇ ଦେଖେ ତ ନନା ବସି ପୂଜା କରୁଛନ୍ତି। ଏପଟେ ଆସି ଦେଖିଲା ବେଳକୁ ଯଜ୍ଞର ଆରମ୍ଭ ମଧ୍ୟ ହେଇଯାଇଥିଲା। ଆମେ ସମସ୍ତେ ବସି ଯଜ୍ଞକୁ ଦେଖୁଥିଲୁ, ମା, ମାଉସୀ, ଆମେ ସମସ୍ତେ। ତାପରେ ତତ୍କ୍ଷଣାତ୍ ଆମର ଆରତୀର ସମୟ ହେଲା। ଆରତୀ କରି ଆସି ଦେଖିଲା ବେଳକୁ ପୂର୍ଣ୍ଣାହୁତିର ସମୟ। ଏବେ ଏବେ ସବୁ ବାବା ମୌନି ନାଗେଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ଗାଁରେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ତାପରେ ସମସ୍ତେ ଠାକୁରଙ୍କୁ ଜୁହାର କରି ଏଠି ପୂର୍ଣ୍ଣାହୁତି ଦିଆଯାଉଛି। ଏବେ ମାଆର ମୋର ପୂଜା ସରିଲା ଆଉ ଆମେ ଚାଲିଲୁ ଘରକୁ। ଫଟୋ ସେସନ୍ଟା ତ ଆମର ରହିବ। ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।